ଯେମିତି କହିଲି କିଛି ଦିନ ଧରି ଆପଣଙ୍କର ଅନେକ ଚର୍ଚ୍ଚା ହେଉଛି ଏ ଚର୍ଚ୍ଚାର କାରଣ କ'ଣ? ଆପଣ ମତେ କାହିଁକି ଇଣ୍ଟରଭ୍ୟୁ କରିବା ପାଇଁ ଡାକିଛନ୍ତି ଆଜି? ଯୋଉଥିପାଇଁ ଆପଣ ଡାକିଛନ୍ତି ସତ କଥା ହଉଛି ଚାକିରି ଜଣେ ଛାଡ଼ିଦେଲା ସେଟା କ'ଣ ଗୋଟେ ଚର୍ଚ୍ଚାର କଥା ହୁଏ? ସାମ୍ବାଦିକତାଟା ଗୋଟେ ଚାକିରି ବୋଲି ମୁଁ କେବେ ଭାବେ 18 ତାରିଖରେ ମୁଁ ଡିସିସନ ନେଇଥିଲି ଛାଡ଼ିବା ପାଇଁ। ଆଜିର ଦିନ ଭିତରେ ନୂଆ ନୂଆ ପର୍ସପେକ୍ଟିଭ ମତେ ଦେଖାଯାଉଛି। ଦୁନିଆଟା କେତେ ବଡ଼, କେତେ ବ୍ୟାପକ, ଆଉ କେତେ କେତେ ଜିନିଷ ଆମ ଚାରିପଟରେ ଅଛି। ମୁଁ ଚମତ୍କୃତ ହେଉଛି। ମୁଁ ବହୁ ଲୋକଙ୍କ ସହିତ କଥା ହେଉଛି, ଚା ପିଉଛି, ଗପୁଛି, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛି। ମୋତେ ଖୁସି ଲାଗୁଛି ଯେ ଗୋଟେ ଏକ୍ସପ୍ଲୋର କରିବାର ଗୋଟେ ସୁଯୋଗ ମିଳିଲା। ଆଉ ଆମ ଭିତରେ ଯେଉଁ ଗର୍ବ ଅହଙ୍କାର ଥାଏ, ମୁଁ ଗୋଟେ ଏଡିଟର, ମୁଁ ଗୋଟେ ସାମ୍ବାଦିକ, ମୁଁ ଗୋଟେ ଚାକିରି କରିଛି, ଏତେ ଲୋକ ମୋର ଚିହ୍ନା, ଏଇ ଅହଙ୍କାର ଉପରେ ବେଳେବେଳେ ପ୍ରହାର ହେବା ଦରକାର। ତାହେଲେ ସତ୍ୟକୁ ଆପଣ ଉପଲବ୍ଧି କରିବେ।